জয়পাটনা টিঙ্গপ খানরে ডায়রিয়া আতঙ্ক। গ্রামবাসীঙ্କ শরণ পশিলে আতঙ্কিত গ্রামবাসী। গুরুঙ্କ দেহରେ লাগିଛି କାଳିସି। গ্রামদেবী ରାଗି ଯାଇଛନ୍ତି। ଟୋକେଇରେ କିଛି ଚାଉଳ ନେଇ ଆଦିବାସୀ ଭାଷାରେ ମନ୍ତ୍ରୋଚ୍ଚାରଣ ଚାଲିଛି। ଗାଁ ମଝିରେ ପିଲାଙ୍କଠୁ ବୁଢ଼ା ସମସ୍ତେ ଏକଜୁଟ ହୋଇଛନ୍ତି। ଗ୍ରାମଦେବଙ୍କୁ ବୁଝା ସୁଝା ବି ଚାଲିଛି। ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ମାଆଙ୍କ ପାଖରେ ବୋଦାବଳି ଦେବା ନେଇ ମାନସିକ କରିଛନ୍ତି। ଜୟପାଟଣା ବ୍ଲକ ଅନ୍ତର୍ଗତ ଟିଙ୍ଗୋପ ଖାନ ଗାଁରେ ଡାଇରିଆ ବ୍ୟାପୁଥିବା ବେଳେ ସେଥିରୁ ମୁକୁଳିବା ପାଇଁ ଏଭଳି ପୂଜା ଅର୍ଚ୍ଚନା ଚାଲିଛି। ପୂର୍ବପୁରୁଷରୁ ଏଇଟା ଆମର ଦାଦି ପୁରୁଷା ଦିନରୁ ସେ ପରମ୍ପରା ଆମେ ଯଦି ଛାଡ଼ିଦେଲୁ ବୋଲେ ଆମର ଜାଗା ନସିଯିବା। ସେଟା ଜାଗା ନସିବା ବୋଲି କରି ନେଇକି ଏବେ ଆମେ ଗୋଟେ ଗୁରୁମେକେ ଗୁରୁକେ ଡାକି କରି ନେଇକି ସେଟା ଜାଗା ଶୀତଳାଇବା ଲାଗି ଏସୁ ଆମେ ମୁଦ୍ରା ତବମୁ ଫରୁକେ ଘଡ଼ରା ମାରମୁ ହେନ୍ତି କର୍ମୁ ବୋଲି କରି ଏଇଟା ଆମେ ଗୁରୁମେକେ ଡାକି କରି ଗୁରୁମେ ଗୁରୁକେ ଦିଶାରିକେ ଡାକି କରି ସେଟା ଆମର ପୂର୍ବପୁରୁଷାର ଏଇଟା କରୁଛୁ। ଡକ୍ଟର ମାନେ ବି ତାଙ୍କର କାମ ନେ ସେମାନେ ଲାଗିଛନ୍। ଆମର କାମ ନେ ବି ଆମେ ଯେତେ ଆମର ଗାଁର ମାଟି ପାଟିର ଲୋକ ସବୁ ମାଆ ଭୟନ ମନୁଷ୍ୟ ପିଲା ବସି କରିକିନା ସବୁ ଆମେ ଗୋଟେ ଦେବୀକେ ଡାକି କରି ଆମେ ସେଟା ଗୋଟେ ଆମେ ଗୋଟେ କାର୍ଯ୍ୟ ଆମର ପୂର୍ବପୁରୁଷରୁ ଯେନ୍ତା ଚଲିଛେ ସେ କାମ ଆମେ କରି ଆନୁଛୁ। ଆମ ଗାଁରେ ଆଜ୍ଞା ହାଇଜା ପୁରା ହେଇଯାଇଛେ। ଗୋଟେ ଛୁଆଟା 8-9 ବର୍ଷର ଗୋଟେ ଛୁଆ ଗୋଟେ ଡେଥ୍ ହେଇଗଲା ନା। ତାପରେ ବି ବହୁତ ଲୋକ ଇଟା ଝାଡ଼ା ବାନ୍ତିରେ ହେଇଯାଉଛନ୍। ସେଟାକେ ଜପାଟନା ହସ୍ପିଟାଲରେ ନିଆଗଣା କରାହେଲା ନା। ତାପରେ ଭବାନୀପାଟନା ବି ରେଫର ଇଟା ପଠା ହେଲା ନା। ଆଉ ତାପରେ ଡକ୍ଟରଟା ବି ଆସିକରି ରହିଛନ୍ ଲୋକେ ସଚେତନ କରିବା ଲାଗି। ଏବେ ଅଛନ୍ ଆଜ୍ଞା ଟିକେ ଭଲରେ ଅଛନ୍। ବାକି ଆଉ ଧୀରେ ଧୀରେ ନାଇଁ କହିହେ ଆପଣ ସେ ଡକ୍ଟରଟା ବି ରହିଯାଇଛନ୍। କଳାହାଣ୍ଡି ଜୟପାଟଣା ବ୍ଲକର ଟିଙ୍ଗୋପ ଖାନ ଗାଁରେ ବଢ଼ୁଛି ଡାଇରିଆ ଆତଙ୍କ। ଡାଇରିଆରେ 27 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗାଁରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଛି। ଗୁରୁତରଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଜଙ୍ଗଲଜାତ ଦ୍ରବ୍ୟ କରଡ଼ି ଓ ଛତୁ ଖାଇବାକୁ ବାରଣ କରାଯାଇଛି। ସେପଟେ ଝାଡ଼ା ବାନ୍ତିରୁ ରକ୍ଷା ପାଇବା ପାଇଁ ଠାକୁରାଣୀଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ଚାଲିଛେ ଆଗେ ଆମର ଦାଦି ପୁରୁତା ବି କରିଥିଲେ ଝାଡ଼ା ବାନ୍ତି ହେଲେ ଡାକ୍ତର ପାଠରେ ବି ହେଉଛେ ଆରୁ ପୂଜା ପାଠ ବି କଲେ ଆମର ଗାଁ ଝାଡ଼ା ଫାଡ଼ା ବି ବନ୍ଦ ହେଇଯିବ। ଗୁରୁମେନ୍ ଗୁରୁ ଧରିକରି ଏଟା ଯଦି ଏଟା ଇ ବାତି ଉଞ୍ଚାଲି ହେବାଟା ବନ୍ଦ ହେଇଗଲେ ଏଟା ଆମେ ଯାତ୍ରା କରିବାଟା ଆଜ୍ଞା। ପ୍ରେଜେଣ୍ଟ ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଯଦି ଜଣେ ଖାଲି ସିରିୟସ୍ ଅଛି ତାକୁ ଆମେ ମୋବିଲାଇଜ୍ କରିବାକୁ ଅଲରେଡ଼ି ଥିଲା ଜୟପାଟନା ସିଏଚ୍ରେ ଆମର ତାକୁ ରେଫର କରାଯାଇଥିଲା DHSକୁ। ସେଠୁ ନ ଯାଇକି ରିସ୍ପଣ୍ଡ ଡିସଚାର୍ଜ ଏଗେନଷ୍ଟ ମେଡ଼ିକାଲ ଆଡ଼ଭାଇସ୍ ଘରକୁ ପଳେଇ ଆସିଛି। ତାକୁ ମୁଁ ଆସିଲି ଏଠିକି ତାକୁ ମୋବିଲାଇଜ୍ କରିବା ପାଇଁ ତାକୁ ମୋଟିଭେଟ୍ କରୁଛି କି ଯିବା ପାଇଁ। ବାକି ପ୍ରାୟ ସମସ୍ତେ ଠିକ୍ ଅଛନ୍ତି। ଗତକାଲି ଡିଷ୍ଟ୍ରିକ୍ଟ ଟିମ୍ ଆସିଥିଲେ ସେଠି ତାଙ୍କର ରେକ୍ଟାଲ ସ୍ୱାବ୍ ଓ ୱାଟର ସାମ୍ପଲ୍ ନିଆହେଇଛି। ମୋଷ୍ଟଲି ଏଇଟା ୱାଟର ଓରିଜିନ୍ ହେଇଥିବ। ସାମ୍ପଲର ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଯେଉଁଟାକି ଶ୍ରୀଡିମ ମ୍ୟାଡ଼ାମ ସହିତ ଡିସ୍କସ୍ କରୁଥିଲି। ବଣ ପାହାଡ଼ ଘେରା ଆଦିବାସୀ ଅଞ୍ଚଳ ଟିଙ୍ଗୋପ ଖାନ ପ୍ରଶାସନ ଦୃଷ୍ଟିରୁ ଆଢ଼ୁଆଳରେ ରହିଯାଇଛି। ଗାଁର ପରିମଳ ବ୍ୟବସ୍ଥା ନ କହିବା ଭଲ। ଆଜି ମଧ୍ୟ ଗ୍ରାମବାସୀ ଗାଧୁଆ ଓ ଶୌଚ ପାଇଁ ନାଳ ପାଣି ବ୍ୟବହାର କରୁଥିବା ବେଳେ ପରିମଳ ବ୍ୟବସ୍ଥା ନାହିଁ। ଗାଁର ଅନେକ ଜାଗାରେ ପାଣି ଜମି ରହିବା ସହ ଦୂଷିତ ପରିବେଶ ଲୋକଙ୍କୁ ଆହୁରି ରୋଗାକ୍ରାନ୍ତ କରୁଛି। ପ୍ରଦୂଷିତ ପରିବେଶ ଓ ଦୂଷିତ ପାଣି ଯୋଗୁଁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ସନ୍ଦେହ କରାଯାଉଛି। ଲାଞ୍ଜିଗଡ଼ରୁ ଭାରତ ବିସିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।